ଚାଲିଛି। ଲାଇଫରେ ଆମେ ସବୁବେଳେ କିଛି ନା କିଛି ଡିସିସନ୍ସ ନେଉଛନ୍ତି, ପ୍ରତ୍ୟେକ ଦିନ ଏଭ୍ରି ଡେ ୱି ଆର୍ ଟେକିଂ ସମ୍ ଡିସିସନ୍ ନେଉନାହାନ୍ତି। ଡିସିସନ୍ ବିଭିନ୍ନ ପ୍ରକାର ଡିସିସନ୍ସ ନେଉଛନ୍ତି, କ'ଣ ହେଇପାରେ ଡିସିସନ୍ସ ଗୁଡ଼ା? ଡିସିସନ୍ ମ୍ୟାରେଜ୍ ରିଲେଟେଡ୍ ହେଇପାରେ, ହାଉସ୍ ବିଲ୍ଡିଂ ହେଇପାରେ, ପିକନିକ୍ ଟୁର୍ସ ହେଇପାରେ, ଆଉ କ'ଣ ହେଇପାରେ, ସପିଂ ପାଇଁ ହେଇପାରେ, କୌଣସି ବି ପ୍ରାଇଭେଟ୍ ଡୋମେଷ୍ଟିକ୍ ଇସ୍ୟୁଜ୍, ଏସବୁ ଉପରେ ଆମେ ସବୁବେଳେ କିଛି ନା କିଛି ଡିସିସନ୍ ଏଭ୍ରି ଡେ ଆମେ ନେଉଛନ୍ତି, ନେଉନାହାନ୍ତି? ବିଭିନ୍ନ ପ୍ରକାର ଡିସିସନ୍ସ ଅଛି ଲାଇଫରେ, ପ୍ରତ୍ୟେକ ଦିନ ନେଉନାହାନ୍ତି। ସପିଂ କଲାବେଳେ ନେଉଛନ୍ତି, ଘର ତିଆରି କଲାବେଳେ କ'ଣ କ'ଣ ହେଉଛି ଦେଖନ୍ତୁ, ସପିଂ କଲାବେଳେ କେମିତି ନେଉଛନ୍ତି ଡିସିସନ୍? ଯେତେବେଳେ ଆମେ କିଛି ଭଲ ସପିଂ କରିବାକୁ ଚିନ୍ତା କରୁଛନ୍ତି, ସେତେବେଳେ ଆମେ କାହାକୁ ନା କାହାକୁ ଟିକେ ପଚାରୁଛନ୍ତି, କେଉଁଠି ଗୋଟେ ଭଲ ଷ୍ଟୋର ଅଛି, ନୂଆ ଷ୍ଟୋର କେଉଁଠି ଖୋଲିଛି, କେଉଁଠି ଭଲ ଅଫର୍ ଚାଲିଛି, ଆମେ ଶୁଣୁନାହାନ୍ତି? କଥା ହେବାରେ, କାଜୁଆଲି କଥା ହେବାରେ ଶୁଣିଛନ୍ତି, ସେ କହିଛି କି ନାହିଁ ଏଇ ଜାଗାରେ ଭଲ ଷ୍ଟୋର ଅଫର୍ ଚାଲୁଛି, ଏଇ ସମୟରେ ଚାଲିବ, ଆଉ ସେଇଠୁ ଆମେ କିଣିବା। ଜୁଏଲରି ସପିଂ କଲାବେଳେ ବି ଆମେ ଶୁଣିଛନ୍ତି ପାଖ ମହିଳା ଲେଡିଜ୍ ମାନେ କଥା ହେବାରେ କି କେଉଁଠି ଭଲ ଜୁଏଲରି, ଭଲ ଡିଜାଇନ୍ ମିଳୁଛି, ଭଲ କଷ୍ଟଲି ମିଳୁଛି, ବା ଭଲ ଅଫର୍ ଅଛି। ଏମିତି ଘର ତିଆରି କଲାବେଳେ ମଧ୍ୟ ଆମେ ପଚାରୁଛନ୍ତି ଯେ ଯାହାର ଘରଟେ ଭଲ ହେଇଛି ତାକୁ ବି ପଚାରୁଛନ୍ତି, ପଚାରୁନାହାନ୍ତି ଯେ କେଉଁଠୁ ସେ ଭଲ ମେଟେରିଆଲ୍ସ ଆଣୁଛି, କେଉଁଠୁ ସେ କଣ୍ଟ୍ରାକ୍ଟର ଆଣିଛି, କେଉଁଠୁ ଲେବର ଆଣୁଛି, ବା ଡିଜାଇନର୍ସ କେଉଁଠୁ ଆଣିଛି, ଏସବୁ ବିଷୟରେ ଆମେ ନିଶ୍ଚିତ କଥା ହେଉଛନ୍ତି, ପଚାରୁଛନ୍ତି ନା ନାହିଁ? ନା ମାନେ ମାନେ ଗୋଟେ ଜିନିଷ କିଛି ଷ୍ଟାର୍ଟ କରୁଛନ୍ତି, ବହୁତ ଦିନ ଧରି ପ୍ଲାନ୍ କରୁଛନ୍ତି। ସୋ ଦ୍ୟାଟ୍ ଇଜ୍ କଲ୍ଡ ପ୍ଲାନିଂ। ୱିଦାଉଟ୍ ପ୍ଲାନିଂ କିଛି ବି ହେଇପାରେନି। ସୋ ଏଇସବୁ ଉପରେ ଆମେ ସବୁଦିନ କିଛି ନା କିଛି ଡିସିସନ୍ସ ନେଉଛନ୍ତି, ନେଉଛନ୍ତି ନା ନାହିଁ? ସୋ ଏମିତି ଏଇ ଡିସିସନ୍ ଯେଉଁ ନେଉଛନ୍ତି ଆମେ, ଏଇ ଡିସିସନ୍ସ ପଛରେ ବା ସବୁଠୁ ଗୋଟେ ବହୁତ ବଡ଼ ଡିସିସନ୍ସ ରହିଛି, ସେଇଟା ହେଉଛି ଆମର ଏମିତି ଏ ଡିସିସନ୍ସ ଆମେ ନେଉଛନ୍ତି, ସେମିତି ଗୋଟେ ବହୁତ ବଡ଼ ଡିସିସନ୍ସ ହେଉଛି କ୍ୟାରିୟର ଡିସିସନ୍, ଏଜୁକେସନ୍ର ଡିସିସନ୍, ହାୟର ଏଜୁକେସନ୍ର ଡିସିସନ୍। ଏଇ ଡିସିସନ୍ରେ ଗୋଟେ ବଡ଼ ଡିସିସନ୍ସ ଆମେ ନିଅନ୍ତି, ଡିସିସନ୍ ଅଫ୍ କ୍ୟାରିୟର, ହାୟର ଏଜୁକେସନ୍ ପାଇଁ, ଅଧିକ ଆଗକୁ ପାଠ ପଢ଼ିବା ପାଇଁ। ଆଉ ଏଇ ପାଠ ପଢ଼ିବା ପାଇଁ ଯେତେବେଳେ ଆମେ ଡିସିସନ୍ସର କଥା ଉଠେ, ପୋଷ୍ଟ ମାଟ୍ରିକ୍ କୋର୍ସେସ୍, ଆଫ୍ଟର ମାଟ୍ରିକ୍, ଆଫ୍ଟର ଟେନ୍ଥ, ଆମକୁ କେଉଁ କୋର୍ସେସ୍ରେ ଯିବା ଦରକାର, କେଉଁ ଲାଇନ୍ ମୋ ପାଇଁ ସୁଇଟେବୁଲ୍, କେଉଁ ପାଠରେ କେତେ ପଇସା ଖର୍ଚ୍ଚ ହେଉଛି, ଆମ ପାଖରେ ଜାଣିବାର କୌଣସି ଉପାୟ ନାହିଁ। ତେଣୁ ଆମ ପାଇଁ କେଉଁ କ୍ୟାରିୟର ବେଷ୍ଟ ହେବ, କେଉଁ ଲାଇନ୍ ଆମ ପାଇଁ ଭଲ ହେବ, ତାକୁ ଜାଣିବାର କିଛି ରାସ୍ତା ନାହିଁ ଆମ ପାଖରେ। ଆଜି ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଆସିଛୁ ତୁମର କ୍ୟାମ୍ପସକୁ, ଆଶା କରୁଛୁ ସମସ୍ତେ ଆମ ସହିତ ସହଯୋଗ କରିବେ। ଏବେ ଦେଖିବା ଏଇ କ୍ୟାରିୟର ଆଉ ଏଜୁକେସନ୍ର ଡିସିସନ୍ ନେଲାବେଳେ କେଉଁ କେଉଁ ଲୋକମାନେ ଆମକୁ ଡାଇରେକ୍ଟଲି ଆଉ ଇନ୍ଡାଇରେକ୍ଟଲି ଆଫେକ୍ଟ କରୁଛନ୍ତି। ସବୁବେଳେ କୌଣସି ନା କୌଣସି ଡିସିସନ୍ କ୍ଷେତ୍ରରେ କିଛି ନା କିଛି ଲୋକ ଆମକୁ ଡାଇରେକ୍ଟଲି ଆଉ ଇନ୍ଡାଇରେକ୍ଟଲି ଆଫେକ୍ଟ କରନ୍ତି। ଏଜୁକେସନ୍ ବା କ୍ୟାରିୟର ଯେତେବେଳେ ଏଇ କଥା ଉଠେ, ସେତେବେଳେ କେତେଟା ଲୋକ ଆମକୁ ଡାଇରେକ୍ଟଲି ଆଉ ଇନ୍ଡାଇରେକ୍ଟଲି ଆଫେକ୍ଟ କରନ୍ତି, ଲେଟ୍ ଚେକ୍ ଇଟ୍ ଆଉଟ୍। ସେମାନଙ୍କୁ ଖୋଜି ଆମେ ବାହାର କରିବା, ଚାଲ କିଏ କହିବ? ଯେତେବେଳେ କ୍ୟାରିୟରର କଥା ଉଠେ, ଏଜୁକେସନ୍ର କଥା ଉଠେ, ସେତେବେଳେ କେଉଁ ଲୋକମାନେ ଆମକୁ ବିଶେଷ ଭାବେ ଆଫେକ୍ଟ କରନ୍ତି, କିଏ କହିବ ପ୍ଲିଜ? ଟେନ୍ଥ ପିଲା କିଏ କଥା ବୁଝି ହେଉଛି, ମୋ କଥା ପହଞ୍ଚୁଛି ପାଖରେ ତ ମୁଣ୍ଡରେ, ନା ଉଡ଼ିଯାଉଛି? କଥା ପହଞ୍ଚୁଛି ତ ବ୍ରେନ୍କୁ, ଯାଉଛି ଠିକ ଭାବରେ ଟ୍ରାନ୍ସମିଟ୍ ହେଉଛି କଥା? କେଉଁ ଲୋକମାନେ ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଚିନ୍ତା କରନ୍ତି, ଡିସିସନ୍ ନେବା ପାଇଁ ଚିନ୍ତା କରନ୍ତି, ସେତେବେଳେ କେଉଁ ଲୋକମାନେ ଆମକୁ ବିଶେଷ ଭାବେ ଆଫେକ୍ଟ କରନ୍ତି, କିଏ କହିବ? କାହା କଥା ଆମେ ଟିକେ ପଚାରନ୍ତି,
टेंथ रे अछ काई कहनो को नाइन्थ पिला उत्तर देले माने टेंथ फेल ठियाई कर दरकार नहीं बसी कौन क्या पचारती कथा बुझे क्वेश्चन बुझे पाठ पढ़वार प्रश्न जो उठे से आम क्या पचारती पेरेंट राइट तापरे टीचर राइट तापरे फ्रेंड किए कहला फ्रेंड किए कहला तापरे इट्स नॉट ए पजलिंग क्वेश्चन द्वंद्वात्मक कथा किसी नहीं अठी तापरे यस टीचर्स को लबा आ कोनो रिलेटिव राइट इट्स अ नाइस एंड ब्यूटीफुल आंसर की कहला को तमे रिलेटिव एबे देखिबा एई लोक माने एई जो एलिमेंट माने अछंती आमो जीवन रे केते मात्रा रे गभीर भावे प्रभाव पकोउछंती लेट्स टेक इट आउट पेरेंट सब बेले आमो को स्कूल को पठोउछंती सब बेले से माने नो डाउट से माने सब बेले हमर भलो ही चाहंती ना खराब चाहती केमिति मो पिलाटा पेट पूरा खाइबो भलो ड्रेस पिंधिबो नहीं कि तार बाकी सुख सुविधा केमिति ताको मिलिबो तार स्वास्थ्य अवस्था केमिति भलो रहिबो ई सब चिंता रे से माने थांती सब पेरे कोन कहि परिबे कि मैथमेटिक्स रो फर्स्ट चैप्टर रे कोन पढा जाउची इंग्लिश रो फर्स्ट चैप्टर रे कोन पढा जाउची क्यान देसे कहि परिबे से माने नाइस पिला बुझिबा पई कोनो असुविधा होनी तो तमको बुझि होउछ तो कहि परिबे सब पेरेंट काई कहि परंतिनी के कहिबो एवरीडे से माने हमकु चेक करू नांती एवरीडे से हमकु फॉलो करू नांती जे तमे कोन पढी छ आगी चैप्टर रे सब पेरेंट सेते भी एजुकेटेड भी नहंती डोंट टेक इट पर्सनल के भी एजुकेटेड थाई परंती बट 1% लोक ही चेक करचंती बाकी किसी पेरेंट्स बिल्कुल भी चेक करती नहीं जे तमे कौन एवरीडे पाठ पढ़ी के आउट सब दिन चेक कर चुकी शो तांकर भी किसी लिमिटेशंस अच्छी तांकर किसी सीमा अच्छी आम विषय अधिक आम को अधिक हेल्प करने सब सब पेरेंट्स हेल्प करी परिवे ना कैरियर बिल्ड करने एवं आसवा टीचर द सेकंड एलिमेंट इज टीचर पिला दिनु आमे टीचर्स मानन सहित बढ़ी आछंती से मानन सहित आमे बहुत भल भाबे एसोसिएट अछन किंतु अनेक समय रे आमे कोन आमर निजर मनर कथा टिके टीचर मानन सहित शेयर करि पारंती निज मन कथा कहिजंती ना ता कहिजंती ना टिके गुटे स्कूल रे बहुत पिला तो गुटे टाइम होनी आपन घरु टिके आछ चा था करथ आछ पियो गथावा कहिजंती ना भल लगुनि आप एत पा मुझे कथा भल लगुनि गोटे आसबे आप घर कथा कही मत गोटे आप भारी भल लगे मुझे ये कथा ही करनी गोटे जी आप घर के सब बड़े पचारुंट ना आज तू कौन खाई आज कह तो देह केमती अच्छी घर कौन कौन समस्त कर पचार सब सो दे आर नॉट सो क्लोजली रिलेटेड विथ अस आम सहित से भी अति भल भाव जड़ित नहाँ को गाइड बट आमे कौन चाहूँ आमर फाइनेंशियल स्टेबिलिटी कौन अच्छी आमे को फील्ड में जीवा दरकार से कथा केवल आमे ही जानती बा आमे से भाई लोकटी को खोजी पाती आमे को फील्ड में गले आम भल हम आमको गाइड कला भाया जेहेतु टीचर्स आम टे भय था मनरे सब कथा कथा हाँपाई सो एठी किसी लिमिटेशंस अच्छी एठी किसी सीमा भी अच्छी एवे आसीबा फ्रेंड फ्रेंड्स रे किसी बैड फ्रेंड्स अछंती किसी गुड फ्रेंड्स अछंती बैड फ्रेंड्स और गुड फ्रेंड्स तो मानो को भीतर बहुत पिलांकर मैथमेटिक्स खूब भल आउथिबो किंतु मैथमेटिक्स रे जहार वीक अच्छी जो सांगरो मैथमेटिक्स रे प्रॉब्लम अच्छी
ଆମେ କଣ କେବେ ତାଙ୍କୁ ହେଲ୍ପ କରୁଛନ୍ତି ସାଙ୍ଗକୁ ଯାଇ ଯାହାର ଇଂଲିଶ ବହୁତ ଭଲ ହଉଛି ସେ କମ ଇଂଲିଶ ନଉଥିବା ସାଙ୍ଗକୁ କେବେ ହେଲ୍ପ କରୁଛି କେବେ କରୁନି ଆଉ ଯାହାର ହଉନି ମଧ୍ୟ ସେ କେବେ ଯାଇକି ମଧ୍ୟ ସାଙ୍ଗକୁ ଆପ୍ରୋଚ କରୁନି ବା କହୁନି ଯେ ମତେ ଟିକେ ସାଙ୍ଗଟେ ସାହାଯ୍ୟ ଟିକେ କଲୁ କେବେ କହୁନାହାନ୍ତି ଆମେ ଯଦି ସାଙ୍ଗକୁ ସାହାଯ୍ୟ କରୁନାହାନ୍ତି ତା ମାନେ ଆମେ ସେଲ୍ଫିସ୍ ଆପ୍ରୋଚ ରଖୁଛନ୍ତି ସ୍ୱାର୍ଥପରତା ରହୁଛି ତା ଦେହରେ କରିବା ଉଚିତ ବଟ୍ ଆଇ ୱାଜ୍ ଏ ଷ୍ଟୁଡେଣ୍ଟ ଆଇ ହାଭ୍ ମେନି ଫ୍ରେଣ୍ଡ ମୋର ବହୁତ ସାଙ୍ଗ ଥିଲେ ଆଜିର ଡେଟ୍ରେ ମୋ ପାଖରେ କେହି ବି ସାଙ୍ଗ ନାହାନ୍ତି ଯେତେବେଳେ ଏଇ ପ୍ରଶ୍ନ ମୋ ମନକୁ ମୁଁ ପଚାରେ ସେତେବେଳେ ଗୋଟିଏ ଉତ୍ତର ସାମ୍ନାକୁ ଆସେ ଆଉ ସେ ଉତ୍ତର ହେଉଛି ଯେ ମୁଁ ମୋର ସାଙ୍ଗକୁ ପିଲାଦିନେ ସାହାଯ୍ୟ କରିନଥିଲି ତାର ଅସୁବିଧା ଅସୁବିଧା ହେଲେ ମୁଁ ଠିଆ ହେଇନଥିଲି ତାର ପ୍ରୋବ୍ଲେମ ମୁଁ ବୁଝିନଥିଲି ଦ୍ୟାଟ୍ ଇଜ୍ ୱାଇ ଦେ ଲେଟ୍ ମି ସେମାନେ ମୋତେ ଛାଡ଼ି ଚାଲିଯାଇଛନ୍ତି ସେମାନେ ଅଛନ୍ତି କିନ୍ତୁ ମୋ ସହିତ ଆଉ ନାହାନ୍ତି ତେଣୁ ସାଙ୍ଗ ସାଙ୍ଗରେ ମେଳା ଦେଖି ବୁଲିଗଲେ ଯେ ସାଙ୍ଗ ହେଇଯିବ ତା ନୁହେଁ ଟିଫିନ୍ ଟିକେ ସେୟାରିଂ କରିଦେଲେ ମେଳା ସାଙ୍ଗ ହେଇଯିବନି ସାଙ୍ଗ ହେବା ପାଇଁ ହେଲେ ଫ୍ରେଣ୍ଡସିପ୍ ବନେଇବାକୁ ପଡ଼ିବ ବନ୍ଧୁତ୍ୱକୁ ମଜବୁତ କରିବାକୁ ପଡ଼ିବ ନହେଲେ ସେମାନେ ତୁମ ଭଳି ଆଜି ମତେ ଯେମିତି ସାଙ୍ଗମାନେ ଛାଡ଼ି ଚାଲିଯାଇଛନ୍ତି ତୁମମାନଙ୍କୁ ମଧ୍ୟ ଛାଡ଼ି ଚାଲିଯିବେ କେହି ନଥିବେ ସାଙ୍ଗରେ ତ ଏଇଠି ବ୍ୟାଡ୍ ଫ୍ରେଣ୍ଡସ୍ କଣ ଆସେ ରୋଲ୍ କିଛି ସାଙ୍ଗ ଅଛନ୍ତି ଯେଉଁମାନେ ବହୁତ ଚାଲାକ୍ ସେମାନେ ସାଙ୍ଗକୁ ଭୁଲ ରାସ୍ତା ଦେଖାନ୍ତି ସେମାନେ ଭୁଲ ରାସ୍ତାରେ ଡାଇରେକ୍ଟ କରିକି ନିଜେ ଠିକ ରାସ୍ତାରେ ରୁହନ୍ତି ତେଣୁ ଏସବୁ ସାଙ୍ଗମାନଙ୍କୁ ଆଲର୍ଟ ରହିବାକୁ ପଡ଼ିବ କେୟାରଫୁଲି ତାଙ୍କ ସହିତ ଚଳିବାକୁ ପଡ଼ିବ ବହୁତ ଡେଞ୍ଜରିୟସ୍ ସେମାନେ ଏବେ ଆମେ ଆସିବା ରିଲେଟିଭ୍ସ ପାଖକୁ ଦ ଫୋର୍ଥ ପଏଣ୍ଟ ଅନଲାଇନ୍ ସପିଂ ଅନଲାଇନ୍ ହେଉଛି ଘରେ ଆସି କୋରିଅର ବାଲା ଆମକୁ ଦେଉଛି ଆମେ ଘରେ ଅର୍ଡର କରୁଛନ୍ତି ଇଟ୍ସ ଅ ରିଭଲ୍ୟୁସନ୍ ଏହା ଏକ ବିରାଟ ବଡ଼ ପରିବର୍ତ୍ତନ ଆମ ଦେଶରେ ହେଇଛି ଅନେକ ସମୟରେ ଆମକୁ ମେସେଜ ଆସେ ଯେ ଟିକେ ତୁମର ଆପ୍କୁ ଅପଡେଟ୍ କରିବା ପାଇଁ ନିଜର ଫୋନ୍କୁ ଅପଡେଟ୍ କରିବା ପାଇଁ ଆସେ କି ନାହିଁ ଜାଣିଛ ତୁମେମାନେ କାହିଁକି ମେସେଜ ଆସେ କିଏ କହିପାରିବ ଜାଣିଛନ୍ତି ଆମେ ବଟ୍ ମୁଣ୍ଡ ଖେଳିନାହାନ୍ତି କାହିଁକି ଆମର ଟିକେ ମୁଣ୍ଡ ଖେଳିବା ପାଇଁ ତା ପୂର୍ବରୁ ଆମେ ଟିକେ ପଖାଳ ଖାଇଦିଅନ୍ତି ନାଇଁ ତାପରେ ଶୋଇପଡ଼ନ୍ତି ଆଉ କ'ଣ ଅବଶ୍ୟ ସକାଳ ସେମାନେ ଆସେ ପଖାଳ ଫଖାଳ ଖାଉନଥିବ ନା ଖାଇଦେଇ ଯାଉଛୁ ଟିକେ ପଖାଳ ଖାଇବା ଅଭ୍ୟାସ ଛାଡ଼ିବାକୁ ପଡ଼ିବ ପାଠ ପଢ଼ିବାକୁ ହେଲେ ପଖାଳରେ ଆଲକୋହଲ ଅଛି ଟିକେ ଖାଇଦେଲେ ଟିକେ ନିଦ ଟିକେ ଲାଗିବ ତେଣୁ 10 ମିନିଟ୍ ଟିକେ ଶୋଇପଡ଼ିଲେ ତାପରେ ଭଲ ଲାଗିବ ତେଣୁ ପଖାଳ ଟିକେ ଖାଇବା କମ୍ କରିବାକୁ ପଡ଼ିବ ଏବେ ଆସିବା ଏ ଯୋଉ ଅପଡେଟ୍ ହଉଛି ଆପ୍ସ ଗୁଡ଼ା କାହିଁକି ଅପଡେଟ୍ ମାଗୁଛି ଯେତେବେଳେ ଏଇସବୁ ବହୁତ ବଡ ବଡ କମ୍ପାନୀ ହ୍ୱାଟ୍ସଆପ୍ ହଉ ଫେସବୁକ୍ ଇନଷ୍ଟାଗ୍ରାମ ବହୁତ ବଡ ବଡ କମ୍ପାନୀ ଏଠି ବହୁତ ବଡ ବଡ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି ଆମର ହଜାର ଲୋକଙ୍କର ବ୍ରେନ୍ ମିଶିଗଲେ ଗୋଟେ ସାଇଣ୍ଟିଷ୍ଟର ବ୍ରେନ୍ ସାଙ୍ଗେ ସମାନ ବି ହବନି ସେଭଳିଆ ଲୋକ ସେଠି କାମ କରୁଛନ୍ତି ଯେତେବେଳେ ଏସବୁ ପ୍ରଡକ୍ଟର କିଛି ରିସର୍ଚ୍ଚ ଡେଭଲପମେଣ୍ଟରେ କିଛି ଚେଞ୍ଜେସ୍ ଆସେ କିଛି ଟେକ୍ନୋଲୋଜି କିଛି ଫିଚର୍ସରେ କିଛି ଚେଞ୍ଜେସ୍ ଆସେ ସେ ଚେଞ୍ଜଟା ତମ ପାଖରେ ପହଞ୍ଚିବ କେମିତି ନା ଟିକେ କହିବେ ଆଜ୍ଞା ଆମେ ବଦଳେଇଛୁ ଯଦି ଆପଣ ଟିକେ ବଦଳାନ୍ତୁ କହିବେ ହ୍ୱାଟ୍ସଆପ୍ କହିବ ଫୋନ୍ କରିକି ନା ଆମେ ଟିକେ ବଦଳେଇ ଦେଇଛୁ ଆପଣ ଟିକେ ବଦଳାନ୍ତୁ କହିବେ ନହେଲେ ଅସୁବିଧା ହେବ ପୁଣି ଆପଣ କାମ କରିପାରିବେନି ସେମିତି ଅଛି ବ୍ୟବସ୍ଥା ତେଣୁ ଏଇ ଟେକ୍ନୋଲୋଜିରେ ଚେଞ୍ଜ ଆଣିବା ପାଇଁ ଅପଗ୍ରେଡେସନ ପାଇଁ ଆମକୁ ଟିକେ ଅପଡେଟ୍ କରିବାକୁ ପଡ଼ିବ ଏବେ ସେଇ ଅପଡେଟ୍ କରିବାକୁ ପଡ଼ିବ ଆମର ବ୍ରେନ୍କୁ ଯଦି ଆମ ବ୍ରେନ୍ ଅପଡେଟ୍ ନହେଲା ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ ଟେକ୍ନୋଲୋଜି ସହିତ ଖାପ ଖୁଆଇ ପାରିବା ନାହିଁ ଏବେ ମୋତେ କୁହ ଯେ ଟେକ୍ନୋଲୋଜି ଫିଲ୍ଡରେ କେଉଁମାନେ ବିଶେଷ ଭାବେ ଆଗ୍ରହୀ ଅଛ ଯିବା ପାଇଁ 10ମ ଶ୍ରେଣୀ ପିଲା 9th କ୍ଲାସ୍ ପିଲା ନୁହେଁ ପୁଅ ପିଲା ଏତେ କମ୍ କେମିତି 10ମରେ